ହ୍ୟାଲୋ ସାଙ୍ଗମାନେ, ଏବେ ଶୀତ ଦିନ ଆସିଗଲାଣି। ଓଡ଼ିଆ ମାନଙ୍କର ପଖାଳ ଶୁଖୁଆ ପ୍ରିୟ। ଆଜି ମୁଁ ଶୁଖୁଆ ବନେଇବାକୁ ଯାଉଛି। କାର୍ତ୍ତିକ ମାସ ଆମର କେହି ଖାଇବେନି, ଏକଲା ପପୁ ଖାଇବ, ସେଥିପାଇଁ ଗୋଟେ ପିସ୍ ବନଉଛି। ପ୍ରଥମେ ଆମେ ଶୁଖୁଆକୁ ଭାଜିଦବା, ମସଲା ପକେଇକି କଷିବା। ମସଲା କଣ? ସୋରିଷ, ଜିରା, ଲଙ୍କା ଗୁଣ୍ଡ ପଡିକି କଷା ହବ, ଆଉ କିଛି ଦିଆହବନି ତା ଦେହରେ। ମସଲା ଟିକେ କଷି ଆସିଲାଣି। ଏବେ ଟମାଟର ପକେଇକିନା ଆଉ କିଛି ସମୟ କଷିବା। କିଛି ସମୟ ମସଲାଟାକୁ ଭଲକି କଷିବା, ଯେମିତି କଞ୍ଚା ନ ଲାଗିବ। ମସଲା କଷି ଆସିଲାଣି, ଏବେ ପାଣି ଦେଇଦବା। ତାପରେ ପାଣି କିଛି ସମୟ ଫୁଟିଲା ପରେ ଶୁଖୁଆ ପକେଇବା। ପାଣି ଏବେ ଫୁଟି ଆସିଲାଣି, ଚାଲନ୍ତୁ ଶୁଖୁଆକୁ ପକେଇଦେବା। ଶୁଖୁଆ ଏବେ ରେଡି ହେଇଗଲା। ଚାଲନ୍ତୁ, ଯାହା ପାଇଁ ବନା ହେଇଛି ତାଙ୍କୁ ଖାଇବା ପାଇଁ ଦେବା ଆଉ କେମିତି ଲାଗିଲା ତାଙ୍କୁ ପଚାରି ବୁଝିବା। କୁଆଡେ ଗଲ? ଶୁଖୁଆ ଖାଇଲ? ହଁ। କଣ କେମିତି ଲାଗିଲା କହିଲନି? ବୋଉ ପଚାରୁଥିଲା କେମିତି ଲାଗିଲା, ପପୁକୁ ପଚାରିକି ଆସ। ହଁ, ବଢିଆ ଲାଗିଲା। ସକାଳୁ ସକାଳୁ ଯଦି ଏମିତି ଶୁଖୁଆ ତରକାରୀ ଭାତ ଟିକେ ମିଳିଯାଏ ଓ ଦିନଟା ପୁରା ଚାଙ୍ଗା ଯିବ।